ଆମର ଏସ୍ପି ସାଙ୍ଗ ପାଖରେ ଖବର ଥିଲା କିଛି ବିନା ଲାଇସେନ୍ସରେ କିଛି ଜାଗାରେ ବରଗଡ଼ରେ ଆଉ ଅତାବିରାରେ ବାଣ ଷ୍ଟୋରେଜ୍ ହେଇଛି ବୋଲି ଇଲିଗାଲ୍ ବାଣ। ଏଇ ଖବର ପାଇକରି ସାହୁଙ୍କ ନିର୍ଦ୍ଦେଶରେ 3ଟା ଟିମ୍ ଆମର ହେଇଥିଲା ଆଉ ଟାଉନ୍ର ବିଭିନ୍ନ ଜାଗାରେ ଏବଂ ଅତାବିରାରେ ରେଡ଼୍ କରାହେଲା। ସେ ରେଡ଼୍ରେ 3 ଜଣଙ୍କ ପାଖରୁ ଗୁଡ଼ାଏ ବାଣ ସିଜ୍ ହେଇଛି, ବିଭିନ୍ନ ପ୍ରକାରର ବାଣ, ସେମାନଙ୍କର ଲାଇସେନ୍ସ ନଥିଲା। ଏଇ କନେକ୍ସନ୍ରେ ଟାଉନ୍ ଥାନାରେ ଗୋଟେ କେସ୍ ଆଉ ବରଗଡ଼ରେ ବରଗଡ଼ ଟାଉନ୍ ଥାନାରେ ଗୋଟେ କେସ୍ ଆଉ ଅତାବିରା ଥାନାରେ 2ଟା କେସ୍ ହେଇଛି। ବରଗଡ଼ରେ ଯେଉଁଟା କେସ୍ ହେଇଛି ସେଥିରେ 1,00,000 ଟଙ୍କାର ବାଣ ସିଜର୍ ହେଇଛି ଆଉ ଅତାବିରାରେ ଗୋଟେ 2 ଲକ୍ଷ ଆଉ ଗୋଟେ 2,70,000 ଟଙ୍କାର ବାଣ ସିଜର୍ ହେଇଛି। 3 ଜଣ ଲୋକଙ୍କ ନାଁରେ କେସ୍ ହିଁ ଗିରଫ କରାହେଇଛି। ବିନା ଲାଇସେନ୍ସରେ ଯେଉଁମାନେ ବାଣ ବିକ୍ରି କରିବେ ବା ଯେଉଁ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ଦିଆଯାଇଥିବ ତା ବାଦ ଅନ୍ୟ ବାଣ ଯଦି ବିକ୍ରି କରିବେ ବିନା ଲାଇସେନ୍ସରେ, ସେମାନଙ୍କ ବିରୁଦ୍ଧରେ ଶକ୍ତ ଆକ୍ସନ୍ ନିଆଯିବ।